ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ନିଶ୍ଚିତ ଜାଣିଥିବେ। କାଳିଆ ଯୋଜନାରେ ଫାଇନାଲି ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା ୟୁଟ୍ୟୁବରେ କାଳିଆ ଯୋଜନା ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ସବୁଯାକ ଭିଡ଼ିଓ ଫ୍ୟାକ୍ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କାଳିଆ ଯୋଜନାରେ ଏଇ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କୁ ମିଳିଯିବ ଟଙ୍କା। ଏଇଟା ସତ ଯେ ଆପଣଙ୍କୁ ମିଳିଯିବ ଅଗଷ୍ଟ ମାସ ସୁଦ୍ଧା, ଫାଇନାଲି ଅପଡ଼େଟ୍ ଗୋଟେ ଆସିଛି। ତାପରେ ମୁଁ ଆପଣଙ୍କୁ କହିଦେଉଛି ଏଇଧରକ 50 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତାପରେ ମୁଁ ଆପଣଙ୍କୁ କହି ରଖୁଛି କାଳିଆ ଯୋଜନା ଯେଉଁ ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ ଅଛି, ସେ ଲିଷ୍ଟ ଏକ ଲିଷ୍ଟ କରାଯାଉଛି, ଯେଉଁଟାକି ଆପଣଙ୍କ ପଞ୍ଚାୟତକୁ ଯିବ। ତାପରେ ବି ସେ ଏଇ ଲିଷ୍ଟରେ ଆପଣଙ୍କୁ ବହୁତ ସାରା ଚାଷୀ ଭାଇଙ୍କ ନାମ କଟାଯିବ, ଯେଉଁଟାକି ଯେଉଁମାନେ ଜବ୍ କରିଛନ୍ତି କିମ୍ବା ସର୍ଭିସ କରିଛନ୍ତି ସେମାନଙ୍କ ନାମ ବି ଅଛି, ସେମାନେ ବି 5000 ଟଙ୍କାର ପାଇଛନ୍ତି, ସେମାନଙ୍କ ନାମ ବି କଟିଯିବ। ତ ଏହିପରି କାଳିଆ ଯୋଜନା ବହୁତ ତଥ୍ୟ ଅଛି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ, ଆଉ କେଉଁ ତାରିଖରେ ଆପଣମାନେ ପାଇପାରିବେ ସେ ବିଷୟରେ ଆପଣମାନେ କଥା ହୋଇଯିବା। ତ ଚାଲନ୍ତୁ ଡେନ୍ କରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଏଦିନ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଡେନ୍ କରି ଭିଡ଼ିଓଟି ଆରମ୍ଭ କରିନେବା। ସବସ୍କ୍ରାଇବ୍ କରନ୍ତୁ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ଯେଉଁଟାକି ଯେଉଁମାନେ ଜବ୍ କରିଥିଲେ ବି ସେମାନେ ଆପ୍ଲାଏ କରିଛନ୍ତି, ଆଉ ସେମାନେ କୌଣସି ବାଧ୍ୟକ୍ରମରେ ନିଜର କାମ ହାସଲ କରିଛନ୍ତି ପ୍ରେସର ଦେଇକି। ତ ସେମାନେ ବି 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଏଇଥରକ ଯେଉଁ ଭେରିଫିକେସନ୍ କରାଯାଉଛି ସେମାନଙ୍କ ନାମ ବି କଟାଯିବ। ବାକି ରହିଲେ ଯେଉଁ ଚାଷୀମାନେ ଯୋଗ୍ୟ ଅଛନ୍ତି ସେହି ଚାଷୀମାନଙ୍କୁ ମିଳିବ, ଅଯୋଗ୍ୟ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ତାପରେ ମାନେ ବହୁତ ସାରା ଚାଷୀ ଭାଇମାନେ ବି ଆପ୍ଲାଏ କରିଥିଲେ, ତେଣୁ ଫାଇନାଲି ଅପଡ଼େଟ୍ ଆସିଛି ଯେ 50 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବ ଟଙ୍କା, ଏ ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କୁ ମିଳିଯିବ। ତ ନେକ୍ସଟ ହେଲା ଆପଣଙ୍କ ଥାର୍ଡ଼ରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର KYC ଭୁଲ ଅଛି କିମ୍ବା ଆକାଉଣ୍ଟ ଭୁଲ ଅଛି, ତ ସେମାନଙ୍କ ନାମ ବି କଟିଯାଇପାରେ। ତ ନେକ୍ସଟ ଆସିଲା ଆପଣଙ୍କର ଯେଉଁମାନଙ୍କର ନାମ ସବୁ ଥାର୍ଡ଼ରେ ଯେଉଁମାନେ ଘର ପିଛା 2-3 ଜଣ ଆପ୍ଲାଏ କରିଥିଲେ ସେମାନଙ୍କର ବି 3 ଜଣ କଟିଯାଇକି ଜଣଙ୍କର ରହିବ। ତ ସେହିପରି ଆପଣଙ୍କୁ କାଳିଆ ଯୋଜନା ଫାଇନାଲି ଗୋଟେ ଲିଷ୍ଟ ଆପଣଙ୍କ ପଞ୍ଚାୟତକୁ ପହଞ୍ଚିଯିବ, କାହିଁକି ନା ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ତ ଆପଣଙ୍କୁ ମିଳିଯିବ। ତ ଏବେ ହିଁ ଫାଇନାଲ ଘୋଷଣା ଆସିଛି ଯେ ଆପଣଙ୍କୁ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କୁ ଏକ ପଞ୍ଚାୟତକୁ ଲିଷ୍ଟ ଯିବ, ଯାହାଫଳରେ କି ମାସ ଶେଷ ସୁଦ୍ଧା ଆପଣଙ୍କୁ ମିଳିଯିବ, କାଳିଆ ଯୋଜନା ଟଙ୍କା ମିଳିଯିବ ବୋଲି ଏମିତି କିଛି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ କାଳିଆ ଯୋଜନା ଗୋଟେ ଛୋଟିଆ ଲେଟେଷ୍ଟ ନ୍ୟୁଜ୍, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ବାବେ, ଜୟ ଜଗନ୍ନାଥ।